ସର୍ବଦା ସତ୍ଜ୍ଞାନ ଆହରଣ କର। ଚିନ୍ତା ତୁମକୁ ଖାଇବା ଆଗରୁ ତୁମେ ତାହାର ବିନାଶ କର। ଲକ୍ଷ୍ୟ ପୂର୍ବରୁ ତୁମେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କର, ଯେପରି ସମୟ ତୁମକୁ ଅସଫଳତା ଦେବା ପୂର୍ବରୁ ତୁମେ ତାକୁ ଅତିକ୍ରମ କରିଯିବ। ଚିନ୍ତା ଦ୍ୱାରା ଆଜି ଯାଏଁ କୌଣସି କାର୍ଯ୍ୟ ପୂରା ହୋଇନାହିଁ, ତେଣୁ ଚିନ୍ତା କରିବା ଛାଡ଼ ଓ କାର୍ଯ୍ୟ କରିଚାଲ। ସୁଖ ଆଉ ଦୁଃଖ ନିଜ ଭାଗ୍ୟ ଓ କର୍ମ ବଳରେ ମିଳିଥାଏ। ଧନୀ ଗରିବ ଏଥିରେ କିଛି ନେବା ଦେବା ନଥାଏ। କାନ୍ଦିବାକୁ ଯଦି ଥିବ ରାଜପ୍ରାସାଦରେ, ତେବେ କାନ୍ଦିବାକୁ ପଡ଼ିବ, ଆଉ ହସିବାକୁ ଥିବ ଯଦି ଝୁପୁଡ଼ି ଘରେ, ମଧ୍ୟ ହସିବାକୁ ପଡ଼ିବ। ଚିତ୍ର ନୁହେଁ, ଚରିତ୍ର ସୁନ୍ଦର କରନ୍ତୁ। ଭବନ ନୁହେଁ, ଭାବନା ସୁନ୍ଦର କରନ୍ତୁ। ସୌଧ ନୁହେଁ, ସାଧନା ସୁନ୍ଦର କରନ୍ତୁ। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣ ସୁନ୍ଦର କରନ୍ତୁ। ସତ କହିବା ମିଛ କହିବା ଠାରୁ ଅଧିକ ସରଳ ହୋଇଥାଏ, କାହିଁକି ନା ଲୋକେ ମିଛ କହିବା ପରେ ସେହି ମିଛକୁ ସବୁବେଳେ ମନେ ରଖିବାକୁ ପଡିଥାଏ, କିନ୍ତୁ ସତ କହୁଥିବା ଲୋକ ସବୁବେଳେ ଚିନ୍ତାମୁକ୍ତ ଥାଏ। ସମୟ, ସମ୍ପର୍କ, ପଦବୀ ଓ ଶରୀର ତୁମ ପାଖରେ ସବୁଦିନ ପାଇଁ ରହିବ ନାହିଁ। ନିଜ ଆଚରଣ, ସ୍ୱଭାବ, ବିଚାର ଓ କର୍ମ ସବୁଦିନ ପାଇଁ ତୁମ ପାଖରେ ରହିବ। କିଏ କଣ କରୁଛି, କେମିତି କରୁଛି, କାହିଁକି କରୁଛି, କଣ ପାଇଁ କରୁଛି, ଏସବୁଠାରୁ ଯେତେ ଦୂରରେ ରହିବ ସେତେ ଖୁସିରେ ରହିବ। ମନୁଷ୍ୟର ସବୁଠୁ ବଡ ଦୁର୍ବଳତା ହେଉଛି ତା ନିଜ ରହସ୍ୟ, କାରଣ ଜଣେ ବ୍ୟକ୍ତି ଯେତେ ଶକ୍ତିଶାଳୀ କିମ୍ବା ଜ୍ଞାନୀ ହେଉଥାଉ ନା କାହିଁକି, ତା ପଛରେ କିଛି ନା କିଛି ରହସ୍ୟ ରହିଛି। ତେଣୁ ମଣିଷ ନିଜର ଗୁପ୍ତ ରହସ୍ୟ ଅନ୍ୟ ଆଗରେ ପ୍ରକାଶ କରିବା ଉଚିତ ନୁହେଁ, ସେ ନିଜର ଯେତେ ବି ଅନ୍ତରଙ୍ଗ ହଉ ନା କାହିଁକି, କାରଣ ଆଜିର ମିତ୍ର କାଲିର ଶତ୍ରୁ ହୋଇଯାଏ। ତେଣୁ କାହା ଆଗରେ ପ୍ରକାଶ କରିବା ଅନୁଚିତ। ବିଭୀଷଣ ରାବଣ ରାଜ୍ୟରେ ରହି ବିଗିଡ଼ି ନଥିଲେ, ମନ୍ଥରା ପ୍ରଭୁ ଶ୍ରୀରାମଙ୍କ ରାଜ୍ୟରେ ରହି ମଧ୍ୟ ସୁଧୁରି ନଥିଲା, କାହିଁକି ନା ବିଗିଡ଼ିବା ଓ ସୁଧୁରିବା ମଣିଷର ସ୍ୱଭାବ ଉପରେ ନିର୍ଭର କରିଥାଏ। ଭାଷା ମନୁଷ୍ୟର ବ୍ୟବହାର ଓ ସଂସ୍କାର ପ୍ରକାଶ କରେ, କିନ୍ତୁ ଏ ଚେହେରା ତ ଖାଲି ଅଭିନୟ କରେ, ଯାହାକୁ ଚିହ୍ନିବା କଷ୍ଟକର। ତେଣୁ ସଂଯମତା ସହିତ ମଣିଷର ବଞ୍ଚିବା ଉଚିତ। ଆମେ ଆମର ଭବିଷ୍ୟତ ତ ବଦଳି ପାରିବା ନାହିଁ, ହେଲେ ଆମର ଅଭ୍ୟାସକୁ ତ ନିଶ୍ଚୟ ବଦଳି ପାରିବା, ଯାହା ଆମ ଭବିଷ୍ୟତ ବଦଳିବାରେ ସାହାଯ୍ୟ କରିବ। ନିଜ ହତାଶ ହେବା ପରେ ଅନ୍ୟକୁ ଦାୟୀ କରନ୍ତୁ ନାହିଁ, ବରଂ ନିଜକୁ ଦାୟୀ କର ଅନ୍ୟଠୁ ଅତିରିକ୍ତ ଆଶା କରିଥିବା ପାଇଁ। ଚାଲାକି ଦ୍ୱାରା କୌଣସି କାର୍ଯ୍ୟ ହୁଏ ନାହିଁ। ଭଲ ପାଇବା, ସତ୍ୟାନୁରାଗ, ବିଶ୍ୱାସ ସହାୟତାରେ ସକଳ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଜୀବନରେ ସବୁଠାରୁ କଠିନ ପରୀକ୍ଷା ହେଉଛି ଧୈର୍ଯ୍ୟ। ସଠିକ ମୁହୂର୍ତ୍ତଟିକୁ ପାଇବା ପାଇଁ ସବୁବେଳେ ଅପେକ୍ଷା କରନ୍ତୁ। ସଫଳତାର ତିନୋଟି ନିୟମ: ଅନ୍ୟଠାରୁ ବେଶୀ ଶିଖନ୍ତୁ, ଅନ୍ୟଠାରୁ ବେଶୀ କାମ କରନ୍ତୁ, ଅନ୍ୟଠାରୁ କମ୍ ଆଶା କରନ୍ତୁ।